ଇରାନ କୁ ସାହାଯ୍ୟର ହାତ ବଢ଼ାଇଲା ଭାରତ, ଯୁଦ୍ଧ ପାଇଁ ପଠାଇଲା ଚମକି ପଡ଼ିଲା ଆମେରିକା। ଆସନ୍ତୁ ଆଜି ଆମେ ଏହି ଅପଡେଟ୍ ବିଷୟରେ ଜାଣିବା, ଯାହାକି ଏବେ ସାମ୍ନାକୁ ଆସିଛି। ଆସନ୍ତୁ ଆଜି ଆମେ ଏହି ଖବର ଉପରେ ଟିକେ ନଜର ପକାଇବା। ଆପଣ ତ ଜାଣିଛନ୍ତି ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧ ଚାଲିଛି, ତ ତାହାରି ଭିତରେ ଆସିଛି ଆଉ ଏକ ନୂଆ ଅପଡେଟ୍, ଯାହାକି ଇରାନ ସହ ଏବେ ଭାରତ ମିଶାଇଲା ହାତ। ଆସନ୍ତୁ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତେବେ ଚାଲନ୍ତୁ ଡେରି ନ କରିକି ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଭାରତ ଇରାନକୁ ସହାୟତା ପ୍ରଦାନ କରିଛି, ଯାହା ବର୍ତ୍ତମାନ ଆମେରିକା ଏବଂ ଇସ୍ରାଏଲ ସହିତ ବିବାଦରେ ଫସିଯାଇଛି। ଭାରତରୁ ଚିକିତ୍ସା ସହାୟତାର ପ୍ରଥମ ପଠାଣ ଇରାନୀ ରେଡ୍ କ୍ରିସେଣ୍ଟ ସୋସାଇଟିକୁ ହସ୍ତାନ୍ତର କରାଯାଇଛି। ଏହି ପରିପ୍ରେକ୍ଷୀରେ ଭାରତରେ ଥିବା ଇରାନୀ ଦୂତାବାସ କହିଛି ଯେ ଏହା ଭାରତରୁ ଔଷଧ ଏବଂ ଚିକିତ୍ସା ଉପକରଣର ପ୍ରାରମ୍ଭିକ ପଠାଣ ପାଇଛି। ଏହି ଚିକିତ୍ସା ସହାୟତା ଆନୁଷ୍ଠାନିକ ଭାବରେ ଇରାନୀ ରେଡ୍ କ୍ରିସେଣ୍ଟ ସୋସାଇଟିକୁ ହସ୍ତାନ୍ତର କରାଯାଇଛି। ଏହି ଚିକିତ୍ସା ସହାୟତା ପାଇଁ ଇରାନ ଭାରତର ସମ୍ମାନିତ ଏବଂ କରୁଣାମୟ ଲୋକଙ୍କ ପ୍ରତି ହୃଦୟର ସହିତ କୃତଜ୍ଞତା ପ୍ରକାଶ କରିଛି। ଭାରତରେ ଇରାନର ରାଷ୍ଟ୍ରଦୂତ ମହମ୍ମଦ ଫତ୍ ହାଲି ଦିଲ୍ଲୀ ଏବଂ ତେହେରାନ ମଧ୍ୟର ସମ୍ପର୍କକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବର୍ଣ୍ଣନା କରିଛନ୍ତି। ଇରାନ ଭାରତକୁ ଏକ ବନ୍ଧୁତ୍ୱପୂର୍ଣ୍ଣ ରାଷ୍ଟ୍ର ଭାବରେ ମାନନ୍ତି ବୋଲି ଗୁରୁତ୍ୱାରୋପ କରିଛନ୍ତି। ସେ ଉଲ୍ଲେଖ କରିଛନ୍ତି ଯେ ଉଭୟ ଦେଶ ସାଧାରଣ ସ୍ୱାର୍ଥ ବହନ କରନ୍ତି, ଫଳସ୍ୱରୂପ ଉଭୟ ରାଷ୍ଟ୍ର ପରସ୍ପର ସ୍ୱାର୍ଥ ପ୍ରତି ସଚେତନ ରହିବା ଉଚିତ। ସେ ଆହୁରି ମଧ୍ୟ ମନ୍ତବ୍ୟ ଦେଇଛନ୍ତି ଯେ ଏହି ଚିକିତ୍ସା ସହାୟତା ପୂର୍ବରୁ ଭାରତ ଆମର ଅନୁରୋଧଗୁଡ଼ିକୁ ଗ୍ରହଣ କରି ସାମୁଦ୍ରିକ ପ୍ରସଙ୍ଗରେ ପ୍ରକୃତରେ ଅମୂଲ୍ୟ ସାହାଯ୍ୟ ପ୍ରଦାନ କରିଥିଲା। ଦୁଃଖର ବିଷୟ, ଅନ୍ୟ ଅନେକ ରାଷ୍ଟ୍ର ସହଯୋଗ କରିବାକୁ ମନା କରିଛନ୍ତି। ଏହି ପ୍ରତ୍ୟାଖ୍ୟାନ ପାଇଁ ଆମେ ସେମାନଙ୍କୁ କଠୋର ଜବାବ ଦେବାକୁ ଚାହୁଁଛୁ। ଆଗାମୀ ଦିନରେ ବିଶ୍ୱ ଏହି ବିଷୟରେ ଅଧିକ ଶୁଣିବ। ଇରାନ କୌଣସି ଶତ୍ରୁତାପୂର୍ଣ୍ଣ କାର୍ଯ୍ୟକୁ ଉତ୍ତର ନ ଦେଇ ଛାଡ଼ିବ ନାହିଁ। ପୂର୍ବରୁ ଏକ୍ସରେ ଏକ ପୋଷ୍ଟରେ ଇରାନୀ ଦୂତାବାସ କହିଥିଲା ଯେ ଭାରତୀୟ ନାଗରିକମାନେ ଆମର ଭାଇ ଏବଂ ଭଉଣୀ। ଇରାନର ପ୍ରଭାବିତ ନାଗରିକମାନଙ୍କୁ ସହାୟତା କରିବା ପାଇଁ ମାନବିକ ସହାୟତା ପଠାଇବାକୁ ବାରମ୍ବାର ଦୂତାବାସ ସହିତ ଯୋଗାଯୋଗ କରିଥିଲେ। ଏହି ଆବେଦନର ଜବାବରେ ଇରାନୀ ଦୂତାବାସ ନୂଆ ଦିଲ୍ଲୀରେ ଦାନ ପାଇଁ ସ୍ୱତନ୍ତ୍ର ଭାବରେ ଏକ ବ୍ୟାଙ୍କ ଆକାଉଣ୍ଟ ଜାରି କରିଥିଲା, କିନ୍ତୁ କିଛି ବୈଶ୍ୱିକ ତ୍ରୁଟି ଯୋଗୁଁ ବର୍ତ୍ତମାନ ଅନଲାଇନ୍ ସ୍ଥାନାନ୍ତରରେ ଅସୁବିଧାର ସମ୍ମୁଖୀନ ହେଉଛି। ଦୂତାବାସ ମାର୍ଚ୍ଚ 15ରେ ଏକ ପୋଷ୍ଟ ମାଧ୍ୟମରେ ଏହି ଅପଡେଟ୍ ପ୍ରଦାନ କରିଥିଲା। ଉଲ୍ଲେଖ କରିଥିଲା ଯେ ସେମାନଙ୍କ ଆକାଉଣ୍ଟରେ ପାଣ୍ଠି ସ୍ଥାନାନ୍ତର ସମ୍ପର୍କରେ କିଛି ଅସୁବିଧା ଦେଖାଦେଇଛି। ଇରାନୀ ଦୂତାବାସ ସମସ୍ତ ଭାରତୀୟ ନାଗରିକଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିଥିଲା, ଯେଉଁମାନେ ସେମାନଙ୍କର ସମର୍ଥନ କରିଛନ୍ତି। ଦୂତାବାସ ଜନସାଧାରଣଙ୍କୁ ଆଶ୍ୱାସନା ଦେଇଛି ଯେ ଏହି ବୈଶ୍ୱିକ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରାଯିବ। ଏହା ବ୍ୟତୀତ ଦୂତାବାସ ଲୋକମାନଙ୍କୁ ଗୁଗଲ ପେ ମାଧ୍ୟମରେ ଦେୟ ଦେବାକୁ ନିବୃତ୍ତ ରହିବାକୁ ଅନୁରୋଧ କରିଛି, କାରଣ ସେବା ବର୍ତ୍ତମାନ କାର୍ଯ୍ୟକ୍ଷମ ନାହିଁ। ଦୂତାବାସ ଆହୁରି କହିଛି ଯେ ଯେଉଁମାନେ ଅବଦାନ ଦେବାକୁ ଚାହାନ୍ତି ସେମାନେ ବ୍ୟକ୍ତିଗତ ଭାବରେ ଦୂତାବାସକୁ ଯାଇ ନଗଦ ଆକାରରେ ସେମାନଙ୍କ ଦାନ ଜମା କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ ନିଶ୍ଚିତ ଭାବରେ ଭଲ ଲାଗିଥିବ ଆଉ ଆପଣମାନେ ଭିଡ଼ିଓ ଦେଖି ସବୁକିଛି ବୁଝିଯାଇଥିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଏହି ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୁଁ ଦୀପୁ ଆପଣମାନଙ୍କଠାରୁ ବିଦାୟ ନେଉଛି। ରହୁଛି, ଧନ୍ୟବାଦ।